भाभी ଟିକେ ହସ ସିଏ ତ ମୁହଁ କଣ ହେଇନି ତ ବାନ୍ତି ହେଇଯିବ ସବୁ ଗଲା ଟୋକୁନି ଏତେକ ଗଲା କି ଚାଟି ଦେଲେ ବାଜି ଦେଖିବ ଏନେ ବାନ୍ତି ନ କରିବ ମତେ କହିବ ଏଇ ଅଂଶୁ ରହ ହଁ ଗୋଲାପ ଖାଇଲେ ଭାଇଙ୍କ ଜନ୍ମଦିନରେ ଆଜି କେକ୍ ଗହଳି ବହୁତ ଫାଙ୍କା ମିଳୁନି ପିମ୍ପୁଟା ପଳେଇଲା ପଟେ କେତେ ଲୋଚନ ଜନ୍ମଦିନରେ ଇଏ କାହ୍ନୁଆ ଇଏ ହେଉଛନ୍ତି ଭାଇ ବୁଲା ଭାଇ ତାଙ୍କ ସ୍ତ୍ରୀ ଏଇଠି ଅଛନ୍ତି ତାଙ୍କ ମାଆ ବି ଏଇଠି ଅଛନ୍ତି ତାଙ୍କ ରିସ୍ନା ଇଏ କେକ୍ ଖାଇବାର ବହୁତ ଧୁରନ୍ଧର କିନ୍ତୁ ଗୋଟା କେକ୍ ଖାଇଯିବ ବୋଧେ କାହ୍ନା ଦେଖନ୍ତୁ ତାଙ୍କ ସ୍ୱାମୀର ହାତ କଷ୍ଟ ହେବ ବୋଲି ସ୍ତ୍ରୀ ବି ନିଜେ କହୁଛନ୍ତି ଦିଅ ମୁଁ କାଟିଦେବି କିଛି ବାଧାବିଘ୍ନ ଦେବା ପାଇଁ ସେ ଚାହୁଁନାହାନ୍ତି ତାଙ୍କ ବିବାହ ପାଇଁ ହଁ ଭାଉଜ ଭାଉ ଇଏ ସେ ମେନ୍ ଜିନିଷ ରହିଯାଇଛି ବୁଲାଇ ତମେ ଦଉନ ଭାଉଜଙ୍କୁ ଦିଅ ଆରେ ଗୋଲାପ କଣ ଉଠିକି ନଉଛ ହଁ ମୁଁ ତ ଗୋଲାପ ଆଗ ନହେଲେ ବହୁତ ବର୍ଷ ଗୋଲାପ ଅଛ ରେ ମୁଁ ନିଜେ ଖାଉଛି କେକ୍